ଜଣେ ନାଚୁଥିବା ବେଶ୍ୟାକୁ କେମିତି ସ୍ୱର୍ଗରେ ଜାଗା ମିଳିଲା, ହେଲେ ଜଣେ ସାଧୁ ସନ୍ଥଙ୍କୁ କେମିତି ନର୍କରେ ଜାଗା ମିଳିଲା? ଦେଖନ୍ତୁ, ଜଣେ ସାଧୁ ଥିଲେ। ତାଙ୍କ କୁଡ଼ିଆ ସାମ୍ନାରେ ଗୋଟିଏ ବେଶ୍ୟାର କୁଡ଼ିଆ ଥିଲା। ସେହି ବେଶ୍ୟା ପାଖକୁ ଦୂରଦୂରାନ୍ତରୁ ବହୁତ ଲୋକ ଆସୁଥିଲେ ଓ ତା ପାଇଁ ଉପହାର ଆଣୁଥିଲେ। ସାଧୁ ଜଣକ ତାହାକୁ ଦେଖି ଭାବୁଥିଲେ ଯେ ମୁଁ ସବୁବେଳେ ଭଗବାନଙ୍କ ଭକ୍ତିରେ ଲୀନ ରହୁଛି, ତାଙ୍କର ଭଜନ କୀର୍ତ୍ତନ କରୁଛି, ହେଲେ ଦିନେ ଦିନେ ମୋତେ ଭୋକିଲା ରହିବାକୁ ପଡ଼ୁଛି, ହେଲେ ଏ ବେଶ୍ୟା ପାଖକୁ କେମିତି ଉପହାର ପହଞ୍ଚୁଛି। ସବୁବେଳେ ସାଧୁ ଜଣକ ଏହା ହିଁ ଭାବୁଥିଲେ। ଦିନେ ସାଧୁ ଓ ସେହି ବେଶ୍ୟାର ମୃତ୍ୟୁ ହୋଇଗଲା। ଯେତେବେଳେ ସେମାନେ ଯମପୁରରେ ପହଞ୍ଚିଲେ, ଯମ କହିଲେ ଯେ ସାଧୁଙ୍କୁ ନର୍କକୁ ପଠାଯିବ ଓ ବେଶ୍ୟାକୁ ସ୍ୱର୍ଗକୁ ପଠାଯିବ। ସାଧୁ ଜଣକ ଏହା ଶୁଣି କହିଲେ ଯେ ମୁଁ ତ ସାରା ଜୀବନ ଈଶ୍ୱରଙ୍କର ପ୍ରାର୍ଥନା କରିଛି, ତାପରେ ବି ମୁଁ କାହିଁକି ନର୍କକୁ ଯିବି? ଯମ କହିଲେ, ହେ ସନ୍ଥ, ଆପଣ କୁଡ଼ିଆରେ ରହିଲେ ବି ସବୁବେଳେ ଏ ବେଶ୍ୟାର ସୁଖ ବିଷୟରେ ଭାବୁଥିଲେ, ହେଲେ ଏ ବେଶ୍ୟାଟି ମନରେ ସବୁବେଳେ ଭଗବାନଙ୍କ ପ୍ରାର୍ଥନା ବିଷୟରେ ଭାବୁଥିଲା। ଆପଣଙ୍କ କୁଡ଼ିଆରେ ଯେତେ ଭଜନ କୀର୍ତ୍ତନ ହୁଏ ସେଥିରେ ତାର ମନ ଥିଲା। ତାର ମନ ସବୁବେଳେ ଭଗବାନଙ୍କ ପ୍ରାର୍ଥନା ଓ ଭଜନ କୀର୍ତ୍ତନରେ ରହିଥିଲା।